କୁ ଅପେକ୍ଷା କରିଛି। ବଉଳା ବହୁତ ଖୁସି ହେଲା ଏବଂ ତା ବାଛୁରୀ ପାଖକୁ ଚାଲିଗଲା। ବାଛୁରୀକୁ ବଉଳା ଗାଈ ପ୍ରଥମେ କୁଣ୍ଡେଇ ପକେଇଲା ଏବଂ ତାକୁ କ୍ଷୀର ପିଆଇଲା ଏବଂ କାନ୍ଦିବାକୁ ଲାଗିଲା। ତାକୁ ଜୀବନର ଶେଷ ବିଦାୟ ଦେବା ପୂର୍ବରୁ ସ୍ନେହର ସହ ଦୁନିଆର ରୀତି ନୀତି ବୁଝାଇ କହିଲା। ଜୀବନର ଚଲା ପଥରେ ଆସୁଥିବା ବାଧାବିଘ୍ନର ସାମ୍ନା ଏକୁଟିଆ ସାହସର ସହିତ କରିବାକୁ ପଡ଼ିଥାଏ। ଏହି ଶିକ୍ଷା ଦେଇ ବିଦାୟ ନେଲା ଏବଂ କିଛି ସମୟ ପରେ ବାଘ ପାଖକୁ ଫେରି ଆସିଲା। ବାଘ ବଉଳାକୁ ଦେଖି ଆଶ୍ଚର୍ଯ୍ୟ ହେଲା। ତାକୁ ବିଶ୍ୱାସ ହେଲା ନାହିଁ ଯେ ବଉଳା ତା ପ୍ରାଣଠୁ ଅଧିକ ତା ବଚନକୁ ଏତେ ଗୁରୁତ୍ୱ ଦେଲା। ସେ କଥା ରକ୍ଷା କଲା। ବାଘର ଦୟା ହେଲା। ସେ କହିଲା, ତୁ ସତ ରଖିଥିବାରୁ ମୁଁ ତତେ ଛାଡ଼ିଦେଲି। ତୁ ଯା, ତୋ ବାଛୁରୀ ସାଥିରେ ଖୁସିରେ ରହିବୁ। ବଉଳା ଆନନ୍ଦରେ ତା ବାଛୁରୀ ପାଖକୁ ଧାଇଁଗଲା। ଏହି କାହାଣୀରୁ ଆମେ ବୁଝିପାରିଲେ ଯେ ସତ୍ୟରେ ହିଁ ସବୁବେଳେ ଜୟ ହୁଏ। ଯଦି ଆପଣମାନଙ୍କୁ ଆମ ଗଳ୍ପଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ଦିଅନ୍ତୁ ଏବଂ ଆଗାମୀ ଅଧ୍ୟାୟକୁ ଶୁଣନ୍ତୁ। ଧନ୍ୟବାଦ।